हाँ तो दे तो दे ଅଷ୍ଟମୂଳା ପୋଲ ଭିତରୁ ଠାକୁରାଣୀ ମନ୍ଦିର ଏଇ ଆମର ଉମା ରାମେଶ୍ୱର ମନ୍ଦିରଟି ତିଆରି ହୋଇଛି। ତେଣୁ ଏଇ ଗାଁକୁ ଆସିକରି ମୋର ପୂର୍ବ ସ୍ମୃତି ସବୁ ମନେ ପଡ଼େ। ଏଇଠି ପଢ଼ିବା अनुराग मिश्र धन्यवाद। अच्छा दीप्ति रेखा साहू माने डायरेक्शन देइछि एवं पिला बेले गुडा ड्रामा रे रोल करछि बोधे 40 रु अधिक ड्रामा रे मु रोल करछि। तेणु जेते बेले जज ताकर जज करथिले मु भी मोर जज करथि मोर जो जति की शक्ति अछि मु ता भीतर देखली जज माने परफेक्टली चॉइस करछंती। तथापि मोर जो चॉइस मु से पिला माने को मंच ऊपर को डाकुछि। अनुष्का मिश्र जे डाल खाई नाचिथिला झियटी, मनस्विनी गिरी, नाव्या, अर्चिता सुतार, शुभलक्ष्मी जेना एमान को अनुरोध करुछि तो माने समस्त बोधे प्राइज पाई सारी जज मानकर सिलेक्शन बहुत भल अच्छी किंतु से माने को अनुरोध करुछि से माने समस्त मंच ऊपर आसतु। से माने अनुष्का मिश्र, डालखाई, मनस्विनी गिरी, नाव्या, अर्चिता सुतार एवं शुभलक्ष्मी जेना समस्त
ଦିଅ ପ୍ରମୋଦ ଭାଇ ସେ ଡ୍ରେସ୍ ଖୋଲି ଧନ୍ୟବାଦ ଶୁଭଶ୍ରୀ ଏଠି କନିଷ୍ଠ ବର୍ଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସେଇ କନିଷ୍ଠ ବର୍ଗରେ ଆଉ ଜଣେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସିଏ ହେଲେ ଜ୍ୟୋତ୍ସ୍ନାରାଣୀ ଜେନା ଅନୁରୋଧ କରିବି ଜ୍ୟୋତ୍ସ୍ନାରାଣୀ ଜେନା ଧନ୍ୟବାଦ ନାୟକ ଯୋଉମାନେ ପାଇଲ ନୃତ୍ୟରେ ପ୍ରଦର୍ଶନ କରିଛନ୍ତି ଗେଷ୍ଟ ତାଙ୍କର ମନୋନୀତ କରିବେ ସେଇଟା ଆମ ଦ୍ୱାରା ନୁହେଁ ନା ବିଚାର ପ୍ରତିନିଧି ଗେଷ୍ଟ ମାନେ ଯୋଉମାନେ ଅଛନ୍ତି ସେମାନେ ତାକୁ ମନୋନୀତ କରିବେ ତେଣୁ ଆପଣ ଟିକେ ରୁହନ୍ତୁ ସିନିୟର ଏବଂ ଜୁନିୟର ହେଲେ ଜ୍ୟୋତ୍ସ୍ନାରାଣୀ ଜେନା ତାପରେ କନିଷ୍ଠ ବର୍ଗରେ ଯେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସେ ହେଲେ ମନସ୍ୱିନୀ ଖିରି ସମ୍ବଲପୁର ଧନ୍ୟବାଦ ମନସ୍ୱିନୀ ଏବଂ ଏହି କନିଷ୍ଠ ବର୍ଗରେ ଆଉ ଜଣେ ପ୍ରତିଯୋଗୀ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସିଏ ହେଲେ ଅର୍ଚିତା ସୁତାର କିଜିପୁର ଅର୍ଚିତା ସୁତାର କନିଷ୍ଠ ବର୍ଗରେ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସିଏ ହେଲେ ନବ୍ୟା ନିରାଲି କନିଷ୍ଠ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମୁଁ ମଞ୍ଚକୁ ଡାକିବି ସେ ମଞ୍ଚରେ ରହି ଆମର ଗେଷ୍ଟ ମାନଙ୍କଠାରୁ ପ୍ରାଇଜ୍ ପାଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସେ ହେଲେ ଶିଳ୍ପା ସାହୁ ଅନୁରୋଧ କରିବି ଶିଳ୍ପା ସାହୁଙ୍କୁ ଆସିବେ ତାଳି ମାରିବେ ଟିକେ କରିଛନ୍ତି